ଦୁଷ୍ଟ ଲୋକମାନଙ୍କ ପ୍ରାର୍ଥନା ପ୍ରଭୁ ଶୁଣନ୍ତି ନାହିଁ। ତମେ ବାଇବେଲରେ ଦେଖୁ ଉତ୍ତମ ଲୋକମାନଙ୍କର ପ୍ରାର୍ଥନା ମଧ୍ୟ ପ୍ରଭୁ ବେଳେ ବେଳେ ଶୁଣି ନାହାନ୍ତି ନାଇଁ। କେତେଟା ବିଷୟ ଯେମିତି ପ୍ରେରିତ ପାଉଲ ମୋର କଣ୍ଟା କାଢି ଦିଅ ବୋଲି ପ୍ରାର୍ଥନା କଲାରୁ ପ୍ରଭୁ ଶୁଣିଲେ ନାଇଁ ଥାଉ ମୋର ଅନୁଗ୍ରହ ଯଥେଷ୍ଟ ବୋଲି କହିଲେ। ଯୀଶୁ ଖ୍ରୀଷ୍ଟ କହିଲେ ପାନ ପାତ୍ର ଘୁଞ୍ଚାଇ ଦେଲେ ହେଇଥାନ୍ତା, ନା ସେଟା ତାର ଉତ୍ତର କିଛି ଦେଇନାହାନ୍ତି ପରମେଶ୍ୱର। ସେମିତି ଉତ୍ତମ ଲୋକ ରାଇଟ୍ ପିପଲ ବଟ୍ ରଙ୍ଗ ପ୍ରେୟର୍ସ, ଆମେ ଏଠି ଏଇ ଲିଷ୍ଟରେ ଯୀଶୁ ଖ୍ରୀଷ୍ଟଙ୍କୁ ଆଡ୍ କରିବା ନାହିଁ, ସେଟା ଠିକ ନାହିଁ। କାରଣ ଯୀଶୁ ଖ୍ରୀଷ୍ଟଙ୍କର ସେହି ସବୁ ଆମମାନଙ୍କ ପାଇଁ ଏକ ଆଦର୍ଶ ଥିଲା, ତେଣୁକୁ ଆମେ ଏଠି ଇନକ୍ଲୁଡ କରୁନୁ। ତ ଏଇ ଯୋଉ ଲିଷ୍ଟ ଅଛି କହିନୁ ଦୁଷ୍ଟ ଲୋକ ସେ ଗ୍ରହଣ ଯୋଗ୍ୟ ହେଲାନି ତାର ବଳିଦାନ, କିମ୍ବା ଜିହୁଦା ଇସ୍କରିୟତ ସେ ବି ଗ୍ରହଣ ଯୋଗ୍ୟ ହେଲାନି, ଏସବୁ ବିଷୟ କହୁଥିଲି, ଏସବୁ ଗ୍ରହଣ ଯୋଗ୍ୟ ହେଲାନି। କ୍ରୁସର ପ୍ରଥମ ଚୋର ଗ୍ରହଣ ଯୋଗ୍ୟ। ଦୁଷ୍ଟ ଲୋକମାନେ ଯେହେତୁ ସେମାନଙ୍କର ପ୍ରେୟର ୱାଜ ରାଇଟ୍ ବଟ୍ ପିପଲ ୱର ରଙ୍ଗ। ମୁଁ ବହୁତ ଥର କହିଲି ରାଇଟ୍ ପିପଲ ରାଇଟ୍ ପ୍ରେୟର, ଏଠି କଣ ହେଲା they were wrong people with right prayer rejected, ଆଉ right people with wrong prayer rejected। ଏଲିଓ ପ୍ରାର୍ଥନା କଲେ ମୁଁ ମରିଗଲେ ହେଇଥାନ୍ତା ବୋଲି, ସେ ଭଲ ଲୋକ ରାଇଟ୍ ପର୍ସନ ଥିଲେ କିନ୍ତୁ ପ୍ରେୟର ରଙ୍ଗ ଥିଲା। ତ ଏ ଟପିକ ଆମେ କାହିଁକି ଆରମ୍ଭ କରିଥିଲୁ ସେଦିନ, ଆଇ ଥିଙ୍କ ଶନିବାର ଦିନ। ପଏଣ୍ଟ ଥିଲା ଲୋକମାନଙ୍କର ଗୋଟେ ଧାରଣା ଆସିଗଲା କି ପ୍ରାର୍ଥନା କରିଦେଲେ ସବୁ କିଛି ହେଇଯିବ, ଆଉ ପ୍ରାର୍ଥନା କରିଦେଲେ ପ୍ରେୟର କ୍ୟାନ୍ ମେକ୍ ଏଭରିଥିଙ୍ଗ ପସିବଲ, ପ୍ରାର୍ଥନା ଦ୍ୱାରା ସବୁ କିଛି ସମ୍ଭବ ବୋଲି ବା କୋଟେସନ ଯାହା ଅଛି ତାହା ରଙ୍ଗ ବୋଲି କହୁଛି ମୁଁ। ପ୍ରାର୍ଥନା ପ୍ରାର୍ଥନା ପ୍ରେ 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 ପ୍ରାର୍ଥନା କଲେ ପ୍ରଭୁ ଶୁଣିବେ, ପ୍ରାର୍ଥନା ପ୍ରାର୍ଥନା। ଆରେ ପ୍ରଭୁଙ୍କର ଗ୍ରହଣ ଯୋଗ୍ୟ ପ୍ରାର୍ଥନା ବୋଲିବା ଗୋଟେ ଜିନିଷ ଅଛି। ପ୍ରଭୁଙ୍କର ଗ୍ରହଣ ଯୋଗ୍ୟ ପ୍ରାର୍ଥନା ଗ୍ରହଣ ଯୋଗ୍ୟ ହେଲେ ବି ଆମେ ବି ଗ୍ରହଣ ଯୋଗ୍ୟ ହେବା ଦରକାର। ରାଇଟ୍ ପ୍ରେୟର ବାଇ ରାଇଟ୍ ପର୍ସନ with right attitude and right timing, ଏସବୁ ଫର୍ମୁଲା କନେକ୍ଟ କରିବାର ବ୍ରଦର ସିଷ୍ଟର।